ଦ୍ରୁତ ଗତିରେ ବଢ଼ୁଛି କରୋନା ହରିୟାଣାରେ ପାଞ୍ଚ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ସିନେମା ହଲ୍ରେ ଲାଗିଲା ତାଲା ପୁଣି ପାଗରେ ପରିବର୍ତ୍ତନ ଆସନ୍ତା ତିନି ତାରିଖରୁ ପୁଣି ଜାଡ଼ରେ ଥରିବ ଓଡ଼ିଶା ଓମିକ୍ରନ୍ ପାଇଁ କଟକଣା ଜାରି କଲା ୟୁଇ ଟିକା ନେଇନଥିଲେ ବିମାନରେ ଯାତ୍ରା ମନା ଶେଷ ଦିନରେ ଫାଇଲ୍ ହେଲା ଛୟାଳିଶ ଲକ୍ଷରୁ ଅଧିକ ଆର୍ଟିଆର୍ ଏତିକି ବଢ଼ିଛି ରିଟର୍ଣ୍ଣ ପୂରଣ କରିବା ଲୋକଙ୍କର ସଂଖ୍ୟା ଗଞ୍ଜାମରେ ମର୍ମତୁତ ସଡ଼କ ଦୁର୍ଘଟଣା ଜଣେ ମୃତ ତିନି ଗୁରୁତର ରାଜଧାନୀରେ ଷାଠିଏ ଲକ୍ଷ ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା କରୋନାରୁ ସାମାନ୍ୟ ଆଶ୍ୱସ୍ତ ବିଶ୍ୱବ୍ୟାପୀ ଦିନକରେ ଏଗାର ଦଶମିକ ଅଣାଅଶୀ ଲକ୍ଷ ପଜିଟିଭ୍ ତିନି ହଜାର ଆଠଶହ ଚଉତିରିଶ ମୃତ ପ୍ରେମିକାର ସର୍ତ୍ତରେ ପନ୍ଦର ମହଲା ଉପରୁ ଫିଙ୍ଗି ନିଜ ଦୁଇ ସନ୍ତାନକୁ ହତ୍ୟା କରିଥିଲା ଚାଇନାର ଏହି ବ୍ୟକ୍ତି ପ୍ରେମୀ ଯୁଗଳଙ୍କୁ ମିଳିଲା ମୃତ୍ୟୁଦଣ୍ଡ ପାରାଦ୍ୱୀପ ବନ୍ଦର ମାଲ୍ ପରିବହନ ସର୍ବକାଳୀନ ରେକର୍ଡ଼ ରାଜସ୍ଥାନରେ ନୂଆବର୍ଷ ଗୋଟିଏ ରାତିରେ ମଦ ପିଇଲେ ସତସ୍ତରି ଦଶମିକ ବୟାଅଶୀ କୋଟି ଟଙ୍କା ବ୍ରଜରାଜନଗରରେ ହେବ ଉପନିର୍ବାଚନ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବିଧାୟକ ପଦ ଖାଲି ପଡ଼ିଥିବା ନେଇ ବିଜ୍ଞପ୍ତି ପ୍ରକାଶ କଲା ରାଜ୍ୟ ବିଧାନସଭା ଜମିଜମା ବିବାଦକୁ ନେଇ ରାଜଧାନୀରେ ପାଞ୍ଚ ଦିନ ଧରି ଗୃହବନ୍ଦୀ ମା' ପୁଅ